ନମସ୍କାର ଦର୍ଶକ ବନ୍ଧୁ, ସାହୁ ଓଡ଼ିଆ GK 1.0ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ସ୍ୱାଧୀନତା ଦିବସ ବିଷୟରେ କେତୋଟି ପ୍ରଶ୍ନ ଓ ତା'ର ଉତ୍ତର ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଭାରତ କେବେ ସ୍ୱାଧୀନ ହୋଇଥିଲା? ଉତ୍ତର, 1947 ମସିହା ଅଗଷ୍ଟ 15। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ ଭାରତରେ କେତେ ବର୍ଷ ଶାସନ କରିଥିଲେ? ଏହାର ଉତ୍ତର ହେଲା 200 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, 2024ରେ କେତେତମ ସ୍ୱାଧୀନତା ଦିବସ ଅଟେ? ଏହାର ସଠିକ୍ ଉତ୍ତର ହେଲା 78ତମ ସ୍ୱାଧୀନତା ଦିବସ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସ୍ୱାଧୀନତା ଦିବସରେ କେଉଁଠାରେ ପତାକା ଉତ୍ତୋଳନ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା ଲାଲକିଲ୍ଲାଠାରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ କିଏ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଲା ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା 14 ଅଗଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ତ୍ରିରଙ୍ଗା ପତାକାର ଡିଜାଇନ୍ କିଏ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ପିଙ୍ଗଲି ଭେଙ୍କୟା। ପରବର୍ତ୍ତୀ ପ୍ରଶ୍ନ, ଭାରତର ତ୍ରିରଙ୍ଗା ପତାକାରେ କେତୋଟି ରଙ୍ଗ ଅଛି? ସଠିକ୍ ଉତ୍ତର ହେଲା 3ଟି ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ଉପର ଅଂଶ କେଉଁ ରଙ୍ଗର ହୋଇଥାଏ? ସଠିକ୍ ଉତ୍ତର ହେଲା ଗାଢ଼ କମଳା ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ମଝି ଅଂଶ କେଉଁ ରଙ୍ଗର ହୋଇଥାଏ? ସଠିକ୍ ଉତ୍ତର ହେଲା ଧଳା ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ତଳ ଅଂଶ କେଉଁ ରଙ୍ଗର ହୋଇଥାଏ? ସଠିକ୍ ଉତ୍ତର ହେଲା ଗାଢ଼ ସବୁଜ ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ମଝିରେ କେଉଁ ଚକ୍ର ଥାଏ? ସଠିକ୍ ଉତ୍ତର ହେଲା ଅଶୋକ ଚକ୍ର ଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ଅର ଥାଏ? ଏହାର ସଠିକ୍ ଉତ୍ତର ହେଲା 24ଟି ଅର ଥାଏ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକା କେଉଁଥିରେ ତିଆରି ହୋଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ହାତବୁଣା ଲୁଗାରେ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ ଗାଢ଼ କମଳା ରଙ୍ଗ କ'ଣ ପ୍ରତୀକ ଦେଇଥାଏ? ଏହାର ସଠିକ୍ ଉତ୍ତର ସାହସ ଓ ତ୍ୟାଗର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ କେଉଁ ରଙ୍ଗ ଶାନ୍ତି ଓ ସତ୍ୟର ପ୍ରତୀକ ଦେଇଥାଏ? ଏହାର ସଠିକ୍ ଉତ୍ତର ହେଲା ଧଳା ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ ସବୁଜ ରଙ୍ଗ କ'ଣ ପ୍ରତୀକ ଦେଇଥାଏ? ଏହାର ସଠିକ୍ ଉତ୍ତର ହେଲା ବିଶ୍ୱାସ ଓ ବୀରତ୍ୱର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ରବୀନ୍ଦ୍ରନାଥ ଟେଗୋର। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ୍ କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଆଜିର ଶେଷ ପ୍ରଶ୍ନ, ଅଗଷ୍ଟ 15 ଦିନ ଆଉ କେଉଁ ଦେଶ ସ୍ୱାଧୀନତା ଦିବସ ପାଳନ କରନ୍ତି? ଏହାର ସଠିକ୍ ଉତ୍ତର ହେଲା ଉତ୍ତର କୋରିଆ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଅନ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।